हाँ भाई थैंक यू धन्यवाद धन्यवाद। हाँ ହେଇଗଲା ଗୋଟେ ଦେଖ ଠାକୁରଙ୍କ ଦୟାରୁ। ଖୁସି ନାହିଁ ଘରେ ବି ଖୁସି ଅଛନ୍ତି। କେତେ ରହିଲା ଭାଇ ତମ ରାଙ୍କ? ହଁ ନାଇଁ ଉପରେ ଅଛ। ନାଇଁ ମୋର 13 ରହିଲା। ହଁ ମୁଁ ସେଇଥିରେ ମୁଁ ଯେ ଭାବିଲି ପ୍ରଥମେ ଟିକେ ଭାବିଲି ତାପରେ କହିଲି ନାଇଁ ହଁ ରାଙ୍କରେ କ'ଣ ଅଛି ହେଇଯିବାଟା ଗୋଟେ ବଡ଼ କଥା ନା। ହଁ ପରିଶ୍ରମ ହଉନଥିଲା କ'ଣ ମାନେ ବିଶ୍ୱାସ କରିବେନି ଭାଇ ମାନେ ଏଇଟା କହିଲେ କି ଗୋଟେ ବିଶ୍ୱାସ କରିବେନି ମାନେ ଲାଗିବ କି ନାଇଁ ହଁ ଗପ କରୁଛି ବୋଲି। ଛାଡ଼ ରାତ୍ରି ବେଳୁ ଶୋଇବାକୁ ମାନେ ମୁଣ୍ଡ କ'ଣ ହବନି ଭାରି ଟେନସନ୍ ଭାଇ ସେଟା ହେଇଗଲା ଗୋଟେ ଏତେ ରିଲାକ୍ସ ଫିଲ୍ ହେଉଛି। କି କହିଲ? ହଁ ତାର ସେଇ କେତେ କମ୍ ମାର୍କରେ ନା କ'ଣ ଟିକେ ଅସୁବିଧା ହେଲା। ହଉ ଭାଇ ତାହେଲେ ମୁଁ କରୁଛି ତମକୁ ଭାଇ ଟିକେ ଟିକେ ଏଇଠି ସାଙ୍ଗ ଆରେ କିଛି ନାହିଁ ମୁଁ ଅନିଲ ମତେ ଏମିତି କ'ଣ ମନ ଦୁଃଖ ରେ ଆରେ କିଛି ନାହିଁ ଏଇଟା ତୁ ଭାବୁଛୁ କାହିଁକି ତୁ ଆଉ ଦବୁନି କି ତୁ ଏକ୍ଜାମ ଆଗକୁ 3-4ଟା ଏକ୍ଜାମ ଲାଗି ଅଛି ରେ ଏଇ ଘରେ ମୋର ବାହାଘର କରିଦେବେ।